ଅଛି ନାଉଗାଁ PS କେସ୍ 157 ଯେଉଁଟାକି NDPS ଆକ୍ଟରେ ରେଜିଷ୍ଟ୍ରେସନ୍ ଦେଇଛି। ଆଉ ତା ଦେହରେ ଆମେ 22 କେଜି 280 ଗ୍ରାମ ଗଞ୍ଜେଇ ସିଜ୍ କରିଛୁ। ତା ଉପରେ ପ୍ରଶାସନକୁ ବ୍ରିଫିଂ ଦେବା ପାଇଁ ଗତକାଲି ଆମେ ଦେବୀଦୋଳ ଘାଟରେ ଆଜ୍ ୟୁଜୁଆଲ୍ ପୋଲିସର ନାକା ଲଗାଇଥିଲୁ। ନାକା ଲଗାଇବା ସମୟରେ ଦୁଇଟା ମୋପେଡ଼ ଆଗ ପଛ ହୋଇକି ଆସୁଥିଲେ। ଗୋଟେ ଆଗରୁ ତାଙ୍କୁ ରେକି କରିକି ଆଣୁଥିଲା, ଆଉ କିଛି ଦୂରରେ ପଛରେ ଆଉ ଗୋଟେ ମୋପେଡ଼ ବାଇକ୍ରେ ଆଉ 2 ଜଣ ଆସୁଥିଲେ। ତ ଟୋଟାଲ୍ 4 ଜଣ ଲୋକ ଆଗ ପଛ ହୋଇକି ଆସୁଥିଲେ। ପୋଲିସର ନାକା ଦେଖିକି ଆଗ ଗାଡ଼ିଟା ପଛ ଗାଡ଼ିକୁ ଇସାରା ଦେଲା ଯେ ସେଠୁ ଫେରିଯିବା ପାଇଁ। ତ ସେମାନେ ଅତର୍କିତ ଭାବରେ ଜୋରେ ଜୋରେ ଚଲେଇ ଗଲାରୁ ପୋଲିସ ତାଙ୍କୁ ପୁଣି ଚେଜ୍ କଲା। ଆଉ ଚେଜ୍ରେ 4 ଜଣ ତକ ଆପ୍ରିହେଣ୍ଡ ହୋଇଥିଲେ। ଆଉ 4 ଜଣ ଆପ୍ରିହେଣ୍ଡ ହେଲେ। ଦ୍ୱିତୀୟ ଗାଡ଼ିରୁ ଗୋଟେ ବସ୍ତାରେ 22 କିଲୋ 280 ଗ୍ରାମ ଗଞ୍ଜେଇ ଜବତ କଲା ପରେ ଜଣାପଡ଼ିଲା 4 ଜଣ ଲୋକ ଏଇଗଲା ହିସାବରେ ଏରିଆରେ ବୁଲାବୁଲି କରନ୍ତି, ଆଉ ଜଗତସିଂହପୁର ଅନ୍ୟାନ୍ୟ ଜାଗାରେ ବି ବୁଲାବୁଲି କରି ଗଞ୍ଜେଇ ଆଣନ୍ତି। ସେମାନେ ସମସ୍ତେ ହେଉଛନ୍ତି ମେଦିନୀପୁର ପଶ୍ଚିମବଙ୍ଗର ଲୋକ। ଆଉ ତାଙ୍କର ଯାହାଠୁ ଗଞ୍ଜେଇ ଆଣିଥିଲେ ସିଏ ବି ସେଇ ମେଦିନୀପୁର ସାଇଡ଼ର ଲୋକଠୁ ଆଣିଥିଲେ। ଆଉ ତା ଉପରେ ମଧ୍ୟ ତଦନ୍ତ ଚାଲିଛି। ତାଙ୍କର ଆମର 2ଟା ମୋପେଡ଼ ସହିତ 3ଟା ମୋବାଇଲ ଫୋନ୍ ଜବତ ହେଇଛି। ମୋବାଇଲ ଫୋନ୍ରୁ ମଧ୍ୟ ତାଙ୍କର ଆର୍ଥିକ ଟ୍ରାଞ୍ଜାକ୍ସନ୍ ଯେଉଁଥିରେ କି ସେ ଗଞ୍ଜେଇ କାହାକୁ କାହାକୁ ସପ୍ଲାଏ କରୁଛନ୍ତି, ତାଙ୍କଠୁ 80,000 ଲକ୍ଷେ ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେସବୁ ମଧ୍ୟ ତଥ୍ୟ ହୋଇଛି। ତଦନ୍ତ ଆଗକୁ ଅଗ୍ରସର ହେବ। ଆଉ 4 ଜଣ ଆଜି ଆପ୍ରିହେଣ୍ଡ ହେଇଛନ୍ତି। ସରିଲା ପରେ ସେମାନେ ନାଉଗାଁର କାହାକୁ ଦେବାକୁ ଆଣୁଥିଲେ ସେମାନେ? ସେମାନେ ମେଦିନୀପୁରର ଜଣେ ଲୋକ ଅଛି, ତାଙ୍କର କମ୍ୟୁନିଟି ଲୋକ, ତାଠୁ ଗଞ୍ଜେଇ ଆଣୁଥିଲେ। ନାଇଁ ଏମାନେ ଦବାକୁ କାହିଁକି ଆସୁଥିଲେ? ସେମାନେ 5 କିଲୋ 7 କିଲୋ କରି ଲୋକାଲ୍ ଏରିଆ ଯୋଗାଡ଼ କରି ମାନେ କାହାକୁ ଦେବାକୁ ତାଙ୍କ ମୋବାଇଲ ଫୋନ୍ ଜବତ ହେଇଛି। ତା ଦେହରେ କିଛି ଲୋକଙ୍କ ସହିତ ଫାଇନାନ୍ସିଆଲ